ବିଲ ଗୁଣ୍ଠେ ଖଣ୍ଡେ ବିଲ ଧାନ କାଟି ଆଣିଛି, କେବଳ ପଡ଼ି ଯାଇଥିଲା ସେ ବିଲ ଧାନ ପଡ଼ି ଯାଇଥିଲା, ତାକୁ କାଟିକି ଆଣିଛି ଗାଈ ଖାଇବା ପାଇଁ, ନହେଲେ କାଟିବାର ବି ଚାନ୍ସ ନାହିଁ ଆଉ ନାହିଁ। କୌଣସି ଚାଷୀ ବି କାଟିନାହାନ୍ତି, ସମସ୍ତେ ତ ପାଗକୁ ବଞ୍ଚାଉଥିଲେ, ଆଠ ଦିନ ପରେ ପନ୍ଦର ଦିନ ପରେ ବର୍ଷା ହେଉଛି, ଆଉ ତାଙ୍କୁ ତ ସୁଯୋଗ ନାହିଁ କାଟିବା ପାଇଁ ଧାନ। ଯଦିଓ ପାଗ ଥାଆନ୍ତା ଆଉ ଆଠ ଦିନ ପନ୍ଦର ଦିନ ପାଗ ଥାଆନ୍ତା, ତାହେଲେ ଧାନ କିଛି କିଛି ଅମଳ ହେଇଥାନ୍ତା ନିଶ୍ଚିନ୍ତ ନିଶ୍ଚିନ୍ତ। କିଛି ଆମର ତା ମାତ୍ରାରେ ଆମର କର୍ଜ ମିଳିଥାନ୍ତା, ଆଉ ଧାନ ଯେଉଁଭଳି ହେଇଥିଲା ବି ମାନେ ସୁନା ଫଳିଲା ଭଳିଆ ଧାନ ହେଇଥିଲା। ଆଉ କ'ଣ କରିବା, ଆଉ ଏ ପରିସ୍ଥିତି ଏମିତି ପରିସ୍ଥିତି, ଆମେ କ'ଣ କରିବୁ, କେମିତି ଚାଷୀ କୂଳ କେମିତି ରହିବେ କ'ଣ କରିବେ, ସେ ବ୍ୟବସ୍ଥା ବି ଆମେ ଆଉ ମାନେ କିଛି ଠିକ୍ କରିପାରୁନୁ। ବିଲରେ ଫଳିଛି ସୁନାର ଫସଲ, ଭଲ ଫସଲ ପାଇବା ଆଶାରେ ଖୁସିରେ ଥିଲେ ଚାଷୀ। ମାତ୍ର ଅମଳ ସମୟରେ ବାତ୍ୟା ଖବର ଶୁଣି ଚାଷୀ ହୋଇଛି ହତାଶ। ହେକ୍ଟର ହେକ୍ଟର ଜମିରେ ଫଳିଥିବା ଫସଲ ଏବେ ନଷ୍ଟ ହେବାକୁ ଯାଉଛି। ଯଦି ବାତ୍ୟାର ପ୍ରଭାବ ନିଆଳି ଅଞ୍ଚଳରେ ପଡ଼େ, ତେବେ ହଜାର ହଜାର ଧାନ ଚାଷୀ କ୍ଷତିଗ୍ରସ୍ତ ହେବାଟା ନିଶ୍ଚିତ। କମ୍ ସମୟରେ ଏତେ ମାତ୍ରାରେ ଧାନ କାଟି ଅମଳ କରିବା ଚାଷୀ କ୍ଷେତ୍ରରେ ଅସମ୍ଭବ। ଚାଷୀ ଭଗବାନ ଭରସାରେ ସବୁକିଛି ଛାଡ଼ି ମୁଣ୍ଡରେ ହାତ ଦେଇ ବସିଛି। ବିଲ ଭାଇ ଦେଢ଼ ଏକର ଖଣ୍ଡେ କରିଛି ଭାଗ ଚାଷ, ଆଉ ବିଲ ସାତ ଗୁଣ୍ଠୁ ଖଣ୍ଡେ ଏଇ ଛୋଟ ଧାନ ହେଇଥିଲା, ପାଣିରେ ପଡ଼ି ସଢ଼ି ଯାଇଥିଲା, ତାକୁ ସେମିତି ଲୋକ ପକେଇ ସେମିତି ଆଣିକିରି ଆଜି ତାକୁ ବାଡ଼ିଆ ପିଟା କରୁଛି, ଆଉ ମେଘ ଆସିବ ବୋଲି ଆଉ ବହୁତ ଲୋକ କ୍ଷତିଗ୍ରସ୍ତ ହେବେ। ବିଲକୁଲ ତ ଧାନ କଟା ହେଇନି, ଆଉ ଧାନ ଆଉ ଗହିରୁ ଆସିପାରିବନି ଇଏ ଯେଉଁ ପରିମାଣ ମେଘ ଆସୁଛି। ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି, କ'ଣ ଆଉ କରିବୁ କହୁନାହାନ୍ତି। ଆମେ ତ ଏମିତି ହେଇକି ବିଲ ଚାରି ପାଞ୍ଚ ଗୁଣ୍ଠୁ ଆଣିକି ହେଇକି ଦୁଇ ଦିନ ହେଲେଇ ନିକି ମାରିଲୁ, କିନ୍ତୁ ସରୁନି, ଆଉ ବିଲ ବି ଶୁଖିନି, କାଦୁଅ କିଆରି ବିଲରେ ସବୁ ପାଣି ବି ରହିଛି, ଲଘୁଚାପ ତ ତାପରେ ତାପରେ ହେଉଛି, ଲଘୁଚାପକୁ ଛାଡ଼ୁଛି କି ଛାଡ଼ିଲେ ସିନା ବିଲବାଡ଼ି ଶୁଖିଲେ କି ଯେମିତି ଯାହା କରି କାଟିଦିଅନ୍ତୁ, ଆଉ ଲଘୁଚାପ ତ ତାପରେ ତାପରେ ଆସୁଛି, ଆଉ ବିଲବାଡ଼ି ଶୁଖୁନି, ଆମେ ତ ଧାନ କାଟିପାରୁନୁ, ଧାନ ପୁଳାଟା ଯିବ ଜଣାପଡ଼ୁଛି। ଆଶା ରଖିଥିଲୁ ସବୁ ଭଲରେ ଧାନ କାଟିକି ଆଣିକି ଅମଳ କରି ଘରେ ରଖିବୁ ବୋଲିକି, ବର୍ତ୍ତମାନ ତ ବିଲରେ ଏପର୍ଯ୍ୟନ୍ତ ହେଲା ପାଣି ଅଛି, ଧାନ କାଟିପାରୁନୁ। ତା'ପରେ ଏ ଯେଉଁ ବନ୍ୟା ବାତ୍ୟାଟା ହେଉଛି ବର୍ତ୍ତମାନ, ଏ ବାତ୍ୟା ହେଲେ ସବୁ ଧାନ ବହୁତ ଲୋକଙ୍କର ହେକ୍ଟର ହେକ୍ଟର ଜମି ସବୁ କରିଛନ୍ତି ଚାଷ, ସବୁ ନଷ୍ଟ ହୋଇଯିବ ଆଉ। ବର୍ତ୍ତମାନ ଜୀବନ ବିକଳରେ କିଛି କିଛି ଚାଷୀ ବର୍ତ୍ତମାନ ଧାନ କାଟିକିରି ଏମିତି ସବୁ ହାତରେ ସବୁ ବାଡ଼େଇକିରି କିଛି କିଛି ଅମଳ କରିକି ବର୍ତ୍ତମାନ ଧାନ ଆଣି। ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍।